ସାମ୍ନାରେ ଉପସ୍ଥିତ ସମସ୍ତ ମିଡ଼ିଆର ବନ୍ଧୁମାନେ, ଆମେ ଅନେକ ଥର ସୁଭଦ୍ରାକୁ ନେଇ ଅନେକ କଥା ଦେଖେଇ ସାରିଛେ। ଅନେକ ଥର ସୁଭଦ୍ରା ଆଲୋଚନାରେ ବି ଆପଣମାନେ ଭାଗିଦାର ହୋଇଛନ୍ତି। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ବାହାରିଲା ପରେ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ସୁଭଦ୍ରା ଏ ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମକୁ ଏତେ କମ୍ ଦିନ ଭିତରେ ମହିଳା ଶିଶୁ କଲ୍ୟାଣ ବିଭାଗ ସାକାର ରୂପ ଦେଇଥିବାରୁ ମୁଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା ଏ ବିଭାଗକୁ ସହଯୋଗ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆମେ ଅନେକ ସମୟରେ ଦେଖୁଛେ କି ସୁଭଦ୍ରାର ଗୋଟେ ଫେକ୍ ୱେବସାଇଟ୍ ଖୋଲା ହୋଇଯାଉଛି, ସୁଭଦ୍ରା ନାଁରେ ଅନେକ ଭ୍ରମିତ ଖବର ବି ପହଞ୍ଚୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ଆଜି ଅଙ୍ଗନବାଡ଼ିର ସବୁ କେନ୍ଦ୍ରରେ ସୁଭଦ୍ରାର ଫର୍ମ ଦେବା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନେ ଆର ମନିଟରିଂ କରୁଛନ୍ତି ଏବଂ ସୁଭଦ୍ରାର ନୋଡାଲ ଅଫିସର ଇଏ ସହଜରେ କେମିତି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ଫର୍ମ ପହଞ୍ଚିବ, ପୂରଣ ହେବ, ତାର କଥା ଦେଖୁଛନ୍ତି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ। ଯଦି ଆଗକୁ ସୁଭଦ୍ରା ଉପରେ କିଛି ନୂଆ ଘୋଷଣା ହେଲା ଏହି ପୋର୍ଟାଲରେ ହିଁ ମିଳିବ। ତେଣୁ ଏହି ପୋର୍ଟାଲରେ ଯାହା ଦିଆଯାଉ ନାହିଁ ସେଇଟା ସୁଭଦ୍ରାର ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ ସେମାନେ ଆମର ଟୋଲ୍ ଫ୍ରି ନମ୍ବର 1467878ରେ କଲ୍ କରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ଆକ୍ଟିଭ ଅଛି। ଏବେ ବି ଯଦି ଚାହିଁବେ କିଏ ତାହେଲେ ଏହି ନମ୍ବରରେ ବି ଫୋନ୍ କଲେ ବାର୍ତ୍ତାଳାପ ବି କରିପାରିବେ। ଆପଣଙ୍କର ମନରେ ଯାହା ଉତ୍ସୁକତା ଅଛି, ସୁଭଦ୍ରାକୁ ନେଇ ଯେଉଁ ପ୍ରଶ୍ନ ଅଛି ତାକୁ ବି ଆପଣ ପଚାରିପାରିବେ। ଇଏ ଫର୍ମ ଯେଉଁଠି ବି ମିଳୁଛି ନିଃଶୁଳ୍କ ମାଗଣାରେ ମିଳୁଛି। ଏହି ଫର୍ମକୁ ପୂରଣ କରି ଆଧାର କାର୍ଡ଼ର ନକଲ ସହିତ ଏକୁ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ। ସରକାରଙ୍କ ଅନୁମୋଦନ କ୍ରମେ ଗତ ଯେଉଁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଏହାକୁ ଦେବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ, ଯେମିତି ସମସ୍ତେ ଇଏ କିସ୍ତି ପାଇବେ। ଯେଉଁମାନେ ଏଲିଜିବୁଲ 21 ବର୍ଷରୁ 60 ବର୍ଷ ଭିତରେ ବୟସ ହୋଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ।
अच्छा आधार कार्ड रो नंबर ही पकेबा दरकार किछि जेरॉक्स करिकरि कॉपी भी संलग्न करिवार आवश्यकता नहीं केवल आधार कार्ड रो नंबर ही काफी अछि तेणु गाँ गहली रे आउ कोनोसी कथा उपरे लोक माने विश्वास न करी केवल आधार कार्ड नंबर एवं फॉर्म बेले बेले प्रश्न उठुछि जे फॉर्म टा को आमे ओडिया रे भरिबू कि इंग्लिश रे भरिबू जो थिरे भरिले भी किछि असुविधा नहीं ऑनलाइन रे जे भरुचि से भरुचि जदि ओडिया रे फॉर्म जाइछि ओडिया रे भरि दियंतु जदि इंग्लिश रो जाइछि तले इंग्लिश रे भरि दियंतु किंबा जे कोनोसी भाषा आपण इंग्लिश बा ओडिया जो थिरे कंफर्टेबल से थिरे भरि देले मु भाबुचि जो माने एंट्री करिवे बा जो माने संग्रह जगह रे अछंति से माने ठीक ठीक ताकू एंट्री करिवे किंतु कोनोसी हिताधिकारी भयभीत होवार नहीं कि मु आगो भरिले बोधे आगो पाइजी रस करिवार नहीं एवं सुभद्रार एलिजिबल क्राइटेरिया भितर आसुथिबा समस्त लोकंकु सुभद्रा मिलिबो मु भाबुचि सरकार रे ई बोधे गोटिए कार्यक्रम हम सुभद्रा गोटिए कार्यक्रम हम जे सर्वाधिक हिताधिकारी पाखे पहुँचबो आगरु कौनसी कार्यक्रम बा कौनसी योजना एते व्यापक भावे एतिकी लोकंक पाखे पहुँची नथिबो जहाँ सुभद्रा पहुँचबो सुभद्रार आप्लिकेसन दयमुक्त सुभद्रार जो फर्म को दाखल करिबा संग्रह करिबा एंट्री करिबा आ पई कौनसी दबाकु पड़िबोनी निशुल्क एवं देयमुक्त तेणु एको ध्यान रे रखी सुभद्रा समस्त पाखे पहुँचवा पाई समस्ते सहयोग करिवे बोली मुँ आशा रखुछ किछ अछि प्रश्न पचारिवे सारे जमा तापर पोर्टल शुभारंभ कर आगो शुभारंभ कर दो वर्तमान आम अनुरोध करूँ मैडम कमल में आम पोर्टल उन्मोचित हो जाऊ जन साधारण जमी मैडम कहले नलेज सूचना पाई तो मु वर्तमान माननीय उप मुख्यमंत्री महोदया को अनुरोध करुच्ची कि से बटन चिपी करी आम सुभद्रा पोर्टल को आनुष्ठानिक भाव में अनुमोदन करतु मैडम को धन्यवाद बहुत बहुत धन्यवाद से आम आनुष्ठानिक भाव रे सुभद्रा पोर्टल जदि आपन मानकर भीतरे कहारो किछि प्रश्न अछि तो मैडम अछंती आपन किछि लोकक मध्ये संदेह रहउछि जे गोटे परिवार रे माने करंतु 21 रु 60 पांच जन लोक अछि समस्त एलिजिबल हे समस्त को मिलियो समस्त आउ क्राइटेरिया रहै छ 18000 टका दरमा होतला दरकार पेंशन पेंशन दरमा सैलरी वर्ष को ना वर्ष 1500 टका हिसाब रे 12 मास को 18000 टका तो सही क्राइटेरिया भीतर बहुत लोग कटि जेर संभावना रहै के कटु नहंती प्राय आपणकर राज्य रे एमती कोनोसी भत्ता बा किछु नाही जो थे कहीं 1500 ऊपर को प्राय पाना बुणाकार मैंने पाना विधवा भत्ता भी से लेवल आसुनी बहुत लोग पाना तेणु मुझे कह आपण कोटीए रु ऊर्ध समस्त को मिल जो मैंने एलिजिबल जदि जन घरे एलिजिबल क्राइटेरिया रे पांच जन भी थे समस्त को मिल नहीं आम जो फर्म जाइए केवल आधार कार्ड रो नंबर फर्म टा भरिक जनसेवा केन्द्र मो सेवा केन्द्र बा सरकार जहाँ को आइडेंटिफाई कर जिलापाल एंट्री करेंगे
ଏଇ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଛି, ପ୍ରଚୁର ପରିମାଣରେ ଫର୍ମ ମିଳିବ। ଫର୍ମରେ କିଛି ନମ୍ବର ନାହିଁ, ଫର୍ମ ଭରିବାଟା କେବଳ ଗୋଟେ ଡାଟା ଭରିକିରି ଦେବାର ଅଛି। ତେଣୁ ମୁଁ ଭାବୁଛି କି ଏବେ ଯେଉଁ ଯାଇଛି, କାଳେ ମାନେ ଲଟ୍ଟା ନ ଆସୁଣୁ ଏ ଲଟ୍ଟାକୁ ଖାଲି କରୁନାହାନ୍ତି। ଏ ଦିନେ ଦୁଇ ଦିନ ଭିତରେ ବ୍ୟାପକ ହୋଇଯିବ। ଫର୍ମରେ କିଛି ଅସୁବିଧା ନାହିଁ, କପି ଥିବ, ପୋର୍ଟାଲରେ ଦେଖିଦେଉନାହାନ୍ତି, ପୋର୍ଟାଲରେ ଦେଖିଦେଉନାହାନ୍ତି। ମ୍ୟାମ୍ ଆମେ ଦେଖାଇ ନାଇଁ, ଏଇଠି ଟିକେ ଦେଖିଦେଉ। ଆମର କାହାର ଗୋଟେ ଥିବ, ଦେଖିଦେବ। ସୁଭଦ୍ରା ପୋର୍ଟାଲ ଉନ୍ମୋଚିତ ହୋଇଛି subhadra.odisha.gov.in। ଆପଣଙ୍କର ଯାହା ଦ୍ୱନ୍ଦ୍ୱ ରହୁଛି, ଯାହା ସମସ୍ୟା ରହୁଛି ସୁଭଦ୍ରା ଯୋଜନାକୁ ନେଇ, ସେ ନେଇ ଆପଣ ସର୍ଭିସେସ୍ ତଥ୍ୟ ପାଇପାରିବେ। ସମସ୍ତ ତଥ୍ୟ ଉପଲବ୍ଧ ରହିବ କେବଳ ଆଉ କେବଳ subhadra.odisha.gov.in ପୋର୍ଟାଲରେ। ଅନ୍ୟ କୌଣସି ବି ପୋର୍ଟାଲ ଉପରେ ଭରସା କରନ୍ତୁ ନାହିଁ। ଏବଂ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, କୌଣସି ପ୍ରଶ୍ନ ରହୁଛି ସୁଭଦ୍ରା ଯୋଜନାକୁ ନେଇ, ତାହେଲେ ଏହି ପୋର୍ଟାଲକୁ ଆପଣ ଫଲୋ କରନ୍ତୁ। ସେଥିପାଇଁ ଆଜି ଏହି ପୋର୍ଟାଲ ଉନ୍ମୋଚିତ ହୋଇଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଏହି ପୋର୍ଟାଲକୁ ଉନ୍ମୋଚିତ କରିଛନ୍ତି। ଏବଂ ଏଥିସହିତ ଅନ୍ୟ କୌଣସି ଦ୍ୱନ୍ଦ୍ୱ କିମ୍ବା ପ୍ରଶ୍ନ ଥିଲେ ଆପଣ 1467 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ ମଧ୍ୟ କଲ୍ କରି ଆପଣ ସର୍ଭିସେସ୍ ତଥ୍ୟ ପାଇପାରିବେ। ଯେହେତୁ ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ମିଛ ତଥ୍ୟ ଏବଂ ବିଭିନ୍ନ ଭୁଲ ତଥ୍ୟ ଭାଇରାଲ ହେଉଥିଲା, ତାକୁ କିଭଳି ରୋକାଯାଇପାରିବ, କିଭଳି ସଠିକ୍ ତଥ୍ୟ ପାଇପାରିବେ ସୁଭଦ୍ରା ଯୋଜନାରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେଥିପାଇଁ ଆଜି ଏହି ପୋର୍ଟାଲ ଉନ୍ମୋଚିତ କରାଯାଇଛି। ଏବଂ ସୁଭଦ୍ରା ପୋର୍ଟାଲ ହେଉଛି subhadra.odisha.gov.in। ଏହି ପୋର୍ଟାଲରେ ହିଁ ଆପଣଙ୍କୁ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଏବଂ ଏଥିସହିତ ଯଦି କୌଣସି ସମସ୍ୟା ରହୁଛି, ତାହେଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଏହି ପୋର୍ଟାଲରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଫର୍ମ ମିଳିବ, ଅନ୍ୟାନ୍ୟ ଯେକୌଣସି ପ୍ରଶ୍ନ ଆପଣଙ୍କ ମନରେ ରହିଛି ତା'ର ମଧ୍ୟ ସର୍ଭିସେସ୍ ତଥ୍ୟ ରହିବ। କି ଆପଣ ଏମିତି କରିବେ ଯେମିତି ସାଧାରଣ ଲୋକଟା ନିଃଶୁଳ୍କ ଭାବେ ୟାକୁ ଭରିବ, ତାକୁ କୌଣସି ଫାଇନାନ୍ସିଆଲ ବର୍ଡ଼ନ ଆସିବନି, କିମ୍ବା ଏକଦମ ସହଜ ସରଳ ଢଙ୍ଗରେ ଯେଉଁ ଫର୍ମ ସରକାର କରିଛନ୍ତି ସେଥିରେ ସେମାନେ ସାମିଲ ହୋଇପାରିବେ। ଆଉ କିଛି କହିବ? ସାଇବର ସିକ୍ୟୁରିଟି କମି କମ୍ପ୍ଲେନ୍ ବି ଦେଇଛୁ ଫେକ୍ ୱେବସାଇଟ୍ ଡିପାର୍ଟମେଣ୍ଟ ତରଫରୁ। 21 to 60 ପାଇଁ କି କ୍ରାଇଟେରିଆ ଅଛି? 21 to 60 ସଂଖ୍ୟା ମାନେ ଭିତରେ ପାଖାପାଖି ହାରାହାରି 37 lakh ଲୋକ ଅଛନ୍ତି, ମହିଳା ଅଛନ୍ତି 37 lakh। ହେବେ ନା 37 lakh ମହିଳା ଅଛନ୍ତି, ତା ଭିତରୁ ଯେତେ ଏଲିଜିବୁଲ ଅଛନ୍ତି ସମସ୍ତଙ୍କୁ ଦିଆଯିବ। ଯେତେ ଅଛି ତ ଗାଇଡ଼ଲାଇନ୍ରେ ଅଛି, ଗାଇଡ଼ଲାଇନ୍ରେ ଅଛି ଯେ 2500 ମାନେ 2.5 lakh ଟଙ୍କାର ତା'ର ଟର୍ଣ୍ଣଓଭର ନଥିବ, ସେମାନେ MP MLA ବା ସେମାନଙ୍କ ପରିବାରର ହୋଇନଥିବେ, ସରକାର ଚାକିରିଆ ପରିବାରର ହୋଇନଥିବେ, ଏଇ ଯାହା ଯାହା ସବୁ ଅଛି ଏଲିଜିବୁଲ କ୍ରାଇଟେରିଆ, ତା ବାଦ ଯେଉଁମାନେ ଆସିବେ ସମସ୍ତଙ୍କୁ ମିଳିବ। ସେଇଟା ଏଣ୍ଟ୍ରି ହେଇ ଆସିଲେ ଏଠି ଯେଉଁମାନେ ଅଛନ୍ତି ସେମାନେ ନାଇଁ, ଯଦି ଲିଙ୍କ୍ କରିଦେବେ ତ ଆ ଭିତରେ କ୍ୟାମ୍ପ ବି ଅଛି, ସେଇଟା ବି ଲିଙ୍କ୍ ହେଇଯିବ। ଅଦରୱାଇଜ NFSS ଆଉ SFSSରେ ଯାହା ଡାଟା ଆମ ପାଖେ ଅଛି ତାଙ୍କୁ ଲିଙ୍କ୍ କରିବାକୁ ଆଉ କିଛି
ଏଇଟା ମୋବାଇଲ ରେ ଆପଣ ଭରିଲେ ବି ମୋବାଇଲ ରେ ପିଲାଙ୍କ ପରୀକ୍ଷା ଆପ୍ଲିକେସନ ଭର ଦେଇଛନ୍ତି ଆଉ ଇଏ କ'ଣ ଗୋଟେ ପିଲାମାନେ କରୋନା ବେଳେ ପାଠ ପଢି ଭଦ୍ରା ଯୋଜନା ଏବଂ କୌଣସି ପ୍ରକାର ଏଥିପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଯଦି ସୁଭଦ୍ରା ଯୋଜନାରେ ଆପ୍ଲିକେସନ ଭରୁଛନ୍ତି, ଫର୍ମ ଫିଲଅପ୍ କରୁଛନ୍ତି, ତାହେଲେ କୌଣସି ପ୍ରକାର ଆପଣଙ୍କୁ ପଇଠ କରିବାକୁ ପଡ଼ିବ ନାହିଁ। ଏବଂ ଏଥିପାଇଁ ଏହି ପୋର୍ଟାଲରେ ସମସ୍ତ ପ୍ରକାର ତଥ୍ୟ ଆପଣଙ୍କ ପାଖରେ ଉପଲବ୍ଧ ରହିବ ଏବଂ କୌଣସି ପ୍ରଶ୍ନ ଥିବ, ସମସ୍ୟା ରହିଥିବ ସୁଭଦ୍ରା ଯୋଜନାକୁ ନେଇ, ତାହେଲେ ଏହି ପୋର୍ଟାଲ ଦ୍ୱାରା ଆପଣମାନେ ସେ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଏଥିସହିତ ଯଦି ଆପଣଙ୍କର କୌଣସି ଆହୁରି ଦ୍ୱନ୍ଦ୍ୱ ରହୁଛି ଏବଂ କିଛି ପ୍ରଶ୍ନ ରହୁଛି, ତାହେଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ସେହି ଟୋଲ୍ ଫ୍ରି ନମ୍ବରଟି ହେଉଛି 14678। ଏହି ନମ୍ବରରେ କଲ୍ କରି ଆପଣ ସୁଭଦ୍ରା ଯୋଜନାର ସମସ୍ତ ଲାଭ ଉପରେ ତଥ୍ୟ ପାଇପାରିବେ। ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭୁଲ ତଥ୍ୟ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏବଂ ରହିଲା ଭାଷା କିମ୍ବା ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଆପଣ ଫର୍ମଟିକୁ ଭରିପାରିବେ ସେଥିରେ କୌଣସି ପ୍ରକାର ସୀମା ନାହିଁ। ଓଡ଼ିଆ, ଇଂରାଜୀ, କୌଣସି ବି ଲାଙ୍ଗୁଏଜ୍ରେ, ଭାଷାରେ ଆପଣ ଏହି ଫର୍ମଟିକୁ ଫିଲଅପ୍ କରିପାରିବେ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ପୋର୍ଟାଲ ଉନ୍ମୋଚନ ଏଥିପାଇଁ କରାହେଇଛି କାହିଁକିନା କୌଣସି ଯଦି ଦ୍ୱନ୍ଦ୍ୱ ରହୁଛି ଏବଂ ଭୁଲ ତଥ୍ୟ ଆପଣଙ୍କ ପାଖକୁ ଯାଉଛି, ତାହେଲେ ନ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।